ଭିତରେ ଭିତରେ କୁହୁଳୁଛି ଧୂଆଁ। ଏସ୍ପି କହିଲେ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ଠପ୍। ସ୍ଥିତିରେ ସୁଧାର ଆସିଥିଲେ ବି ସୋସିଆଲ ମିଡିଆ ଅପବ୍ୟବହାର ଆଶଙ୍କାରେ କଟକଣା ବୃଦ୍ଧି କରାଯାଇଛି। ମଙ୍ଗଳବାର 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁକୁ ମଧ୍ୟ ସାମାନ୍ୟ କୋହଳ କରାଯାଇଛି। ସକାଳ 7:30ରୁ 11:30 ଏବଂ ଅପରାହ୍ନ 3:30ଟାରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ଦୃଷ୍ଟିରେ ରଖି ସକାଳେ ଏବଂ ଅପରାହ୍ନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ 2 ଘଣ୍ଟିଆ କୋହଳ କରାଯାଇଥିବା ସମୟ ଅବଧିକୁ ଆହୁରି ବଢ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ 12 ତାରିଖ ହୋଇଥିବା ହିଂସାରେ ଏପର୍ଯ୍ୟନ୍ତ 85 ଜଣଙ୍କୁ ଗିରଫ କରାଯାଇଛି। ହିଂସାକାଣ୍ଡ ସମୟର ସିସିଟିଭି ଫୁଟେଜ୍କୁ ନେଇ ଛାନ୍ଭିନ୍ ଚଳାଇଛି ସମ୍ବଲପୁର ପୋଲିସ୍।